ପଇସା ନାହିଁ, ପର ଲୋନ୍ କରିକିରି ଆମେ କରୁଥିଲୁ। ଆଉ କରିକି ଏସବୁ ଅବସ୍ଥା ଏଭଳି, ଯୋଉ ଏସବୁ ଫୁଲ ହେଇଗଲା ଏମିତିକା, ଆଉ ଏସବୁ ଏଇଭଳିଆ ସବୁ ଫୁଲ ହେଇଗଲା। ଧାନ ପାଚିନି, ମୂଳରେ ଅଛି। ତେଣୁ ଆମେ ବାଧ୍ୟ ହେଇକିରି ଧାନ କାଟୁଛୁ। ଧାନ କାଟିଲେ ଏ ଧାନ ଗୁଡ଼ାକ ମରିଯିବ, ଏଗୁଡ଼ାକ ଅଗାଡ଼ି ହେଇଯିବ। ସରକାର ଯେଉଁ କରିଛନ୍ତି, ଆମେ ରେଟ୍ ବଢ଼େଇ ଦେଇଛୁ ଚାଷୀଙ୍କର, ଏ ଆମର କିଏ ଗଲା? ଆମେ ତ ଅଳ୍ପ ଜମି ବାଲା। ଆଉ ଯେଉଁମାନଙ୍କର 50 ଏକର ଅଛି, ତାଙ୍କୁ ପୋଷାଏ। ସେ ଧାନ ବଢ଼ିଗଲେ ସେ ଟ୍ରକ୍ ଟ୍ରକ୍ ଧାନ ପାଉଛନ୍ତି। ଆମେ ସବୁ ଗରିବ ଚାଷୀ, ଆମେ ହତାଶ ହେଇଯାଉଛୁ। ତେଣୁ ଏସବୁ ଖଟି କରି ଆଉ ଏସବୁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତି କିଛି ଲୋନ୍ ସୁଝି ନପାରି ଅନେକ ଚାଷୀ ଆତ୍ମହତ୍ୟା କରିବାକୁ ପ୍ରସ୍ତୁତ। ଏ ବିଲ ସାରା ଏଇଭଳି ସବୁ ହେଇଯାଉଛି। ଆମର କିଛି ଉପାୟ ନାହିଁ। ଔଷଧ, ବିଭିନ୍ନ ପ୍ରକାର ଔଷଧ ବି ଆମେ ପ୍ରୟୋଗ କରିଛୁ, ସେ ଔଷଧ କିଛି କାମ ଦେଲାନି।